बुद्धिमान लोक अटंती सेईमाने ଯେଉଁମାନେ ରାତିରେ ଆଲାର୍ମ ଦିଅନ୍ତି ଆଉ ସକାଳୁ ଉଠି ପଡ଼ନ୍ତି। ଆଉ କିଛି ପାଗଳ ଅଛନ୍ତି ଆମ ପରି ଆଲାର୍ମ ପୂର୍ବରୁ ଉଠି ପଡ଼ନ୍ତି, କାହିଁକିନା ସେମାନଙ୍କୁ ତାଙ୍କର ସ୍ୱପ୍ନକୁ ପୂରା କରିବା ପାଇଁ। ବୁଦ୍ଧିମାନ ଲୋକ ସେଇମାନେ ଯିଏ ଇତିହାସ ପଢ଼ନ୍ତି। ଆଉ କିଛି ପାଗଳ ଅଛନ୍ତି ଯେଉଁମାନେ ଇତିହାସ ରଚନ୍ତି। ଖରାପ ସମୟରେ କିଛି ଲୋକ ଭାଙ୍ଗି ପଡ଼ନ୍ତି, କିନ୍ତୁ ଆଉ କିଛି ଲୋକ ଅଛନ୍ତି ରେକର୍ଡ଼ ବନେଇ ଦିଅନ୍ତି। ଯଦି ଲୋକମାନେ ତୁମକୁ ପାଗଳ କହୁଛନ୍ତି ତ ଭାବି ନେବ ଆପଣ ଏମିତି କିଛି କାମ କରିଛନ୍ତି ଯାହା ତାଙ୍କ ଭାବନା ଠାରୁ ଅଧିକ। ସେମାନେ ବୁଝିପାରିବେନି ଆପଣ କ'ଣ କରିଛନ୍ତି, ସେଥିପାଇଁ ତୁମକୁ ପାଗଳ କହୁଛନ୍ତି। ବାସ୍ ଏହି ଗୋଟିଏ କାରଣ। ଯଦି ଆପଣଙ୍କୁ କନଭିନ୍ସ କରିବାକୁ ଲାଗି ପଡ଼ିବ, ଫର୍ ଏକ୍ଜାମ୍ପଲ୍ କେହି ଆପଣଙ୍କୁ ସପୋର୍ଟ କରୁନାହାନ୍ତି କି କେହି ଆପଣଙ୍କୁ ଏଗ୍ରି କରୁନାହାନ୍ତି, ଆପଣମାନେ ତାଙ୍କୁ ମନେଇବାକୁ ଲାଗୁଛନ୍ତି, ତ ଆପଣମାନେ ଡଫର ଅଟନ୍ତି। ଆପଣମାନେ ଯଦି ଏମିତି କରିବେ ଆପଣଙ୍କର ସ୍ୱପ୍ନ ଆଉ ସ୍ୱପ୍ନ ହେଇକି ରହିବନି। ଆପଣଙ୍କ ସ୍ୱପ୍ନରେ ଜୀବନ ନାହିଁ। ଯଦି ଆପଣଙ୍କ ମନରେ ଏମିତି ଆସେ କି ଯଦି ଆପଣଙ୍କୁ କେହି ସପୋର୍ଟ ବା ଏଗ୍ରି କରୁନାହାନ୍ତି, ତ ଆପଣଙ୍କ ମନରୁ ଏମିତି ଶବ୍ଦ ଆସିବା ଦରକାର, ଚାଲ ଭାଗ, ତୁ ବି ଦିନେ ମୋ ପାଖରେ ଆସି ହାତ ପତେଇବୁ। ଏ ହେଉଛି ଆଟିଟ୍ୟୁଡ଼ ଯାହା ବିଷୟରେ ମୁଁ କହୁଛି। କିଛି ଏମିତି ପାଗଳାମି, କିଛି ଏମିତି ଆଟିଟ୍ୟୁଡ଼ ଥିଲା ସେହି ଲୋକମାନଙ୍କ ପାଖରେ ଯେଉଁମାନେ ଦୁନିଆକୁ ବଦଳାଇ ଦେଇ ଆଗକୁ ବଢ଼ି ଚାଲିଥିଲେ। କିଛି ଏମିତି କର୍ମ କରିଥିଲେ ଦୁନିଆ ତାଙ୍କୁ ସାରା ଜୀବନ ମନେ ରଖିଥିଲା। ବିଲ୍ ଗେଟ୍ସ ମାଇକ୍ରୋସଫ୍ଟ କମ୍ପାନୀର ଓନର୍, ଯିଏକି ତାଙ୍କ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିନଥିଲେ। ଏମିତି ଅନେକ ଅଛନ୍ତି। ଏସବୁ ଏକ୍ଜାମ୍ପଲ୍ ଆମକୁ କୁହନ୍ତି ଜୀବନ ତାହା ନୁହେଁ ଯାହା ଆମକୁ ମିଳିଛି, ଜୀବନ ତାହା ଅଟେ ଯାହା ଆମେ କ୍ରିଏଟ୍ କରନ୍ତି। ଆଜି ବି ଲୋକ ଟାଇମ୍ ପାସ୍ କରୁଛନ୍ତି, ଫେସବୁକ୍, ହ୍ୱାଟ୍ସଆପ୍, ଟିକଟକ୍ ଟାଇମ୍ ପାସ୍ କରୁଛନ୍ତି। ଆପଣ ନିଶ୍ଚିତ କରନ୍ତୁ ଆପଣଙ୍କୁ ଜୀବନରେ କ'ଣ କରିବାକୁ ହେବ, ନହେଲେ ଜୀବନ ନିଶ୍ଚିତ କହିବ ଜୀବନର କ'ଣ ତୁମ ସହ କରିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ବନ୍ଧୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ବନ୍ଧୁ।